ଏକ ସ୍ପର୍ଶକାତର ଘଟଣା ଯେଉଁଠି ଦୁଇ ବର୍ଷ ବିତିଗଲାଣି ମୁଁ ଭାବୁଛି ଗତ ଡିସେମ୍ବର ସତେଇଶ ତାରିଖ ଦିନ ଏ ଘଟଣା ଘଟିଥିଲା ଅଠେଇଶ ତାରିଖ ଦିନ ଦେବ ଭାଇଙ୍କର ମୃତ ଶରୀରକୁ ସତୀଗୁଡ଼ା ଡେମ୍ରୁ ଠାବ କରାଯାଇଥିଲା ତ ଏସବୁ ଜିନିଷ ଯେତେବେଳେ ଆମେ ଗୋଟେ ରହସ୍ୟମୟ ବାତାବରଣରେ ଗୋଟେ ରହସ୍ୟମୟ ବାତାବରଣରେ ଗୋଟିଏ ସଂଘଟିତ ଅପରାଧ ଘଟିଛି ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଅମଲା ତନ୍ତ୍ରର ଯେଉଁ ଶୀର୍ଷ ନେତୃତ୍ୱରେ ଅଛନ୍ତି ସରକାରୀ ବାବୁମାନେ ତାଙ୍କର ଯେଉଁ ଅଫିସରେ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଲଗେଇକି ଦେବ ଭାଇକୁ ହତ୍ୟା କରିବାର ଅଭିଯୋଗ ଏବଂ ସେହି ଅଭିଯୋଗ ପାଇଁ ବନଜା ଭଉଣୀ ଆଜି ପର୍ଯ୍ୟନ୍ତ ନ୍ୟାୟ ଆଶାରେ ରହିବାର ଇଏ ଓଡ଼ିଶା ପ୍ରଦେଶରେ ଏକ ବିରଳ ଘଟଣା ଗୌତମ ବାବୁ ଆପଣଙ୍କ ଦଳ ଆପଣମାନେ ବନଜା ଭଉଣୀଙ୍କରେ ନ୍ୟାୟର ଲଢେଇରେ ସାମିଲ ଅଛନ୍ତି କି ଆପଣଙ୍କ ଦଳ ଏବଂ ଆପଣମାନେ ନ୍ୟାୟର ଲଢେଇରେ ବନଜା ଭଉଣୀଙ୍କ ସହିତ ଅଛନ୍ତି ନିଶ୍ଚିତ ଭାବରେ ଅଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ସରକାର ଇଏ ସରକାର ଅମଲା ତନ୍ତ୍ର ଦ୍ଵାରା ଚାଲୁଛି

দেখুন এই ঘটনা ঘটবার পরদিন হি স্থানীয় এমএলএ আসলে কিন্তু সেতবে আমি সেই পরিস্থিতি নাকি কিছু জাঁব কি আমি ঠিক সে জানিপারি নাম সহ হইছি কম তো সেতবে আমি কাহক কিছু কোপারি নামে সমস্ত যে দলগত নির্বিশে সব দলইলু সব অফিস জনইলু যা তাপরে গৌতম

कोर्ट कोर्ट अनुमति जेसि धारा अच्छी ना पब्लिक सर्वेंट विरुद्ध किस हमने तो ये जो माया जाल छंदी, -छंदी, -छंदी राज्य सरकार सांगशन दौना प्रसिक्यूशन को एलाउ करतेशत आम फै समस्त

ଗଣଧ ମାନେ ଦୁଷ୍କର୍ମ ହୋଇଛି ସେ ସବୁ ଉଦାହରଣରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଭାଇ ଇଏ ସରକାରର ଚରିତ୍ର ହେଉଛି ଅପରାଧୀକୁ ସୁରକ୍ଷା ଦେବା ଇଏ ସରକାର ଅପରାଧୀକୁ ସୁରକ୍ଷା ଦେବାରେ ସବୁ ପ୍ରକାର ଚେଷ୍ଟିତ ରହିବ ଅପଚେଷ୍ଟିତ ରହିବ ତେଣୁ ଯେତେବେଳେ ମାନ୍ୟବର କୋର୍ଟ ହସ୍ତକ୍ଷେପ କରିବେ ସବୁ ଜିନିଷର ସ୍ପଷ୍ଟତା ଆସିଯିବ ସତୀଗୁଡ଼ା ଡ୍ୟାମରେ ନାରାୟଣ ଭାଇଙ୍କର ଶବ देवनारायण भाई सब भास्तुवाटा किए देखी कौट अणा जाता किए सूचना ये को जो अभियोग करवर्गर पोस्टमटम को भिडोग्राफी कर कि नहींकमस्टेनसीआल एविडेन्स को नष्ट कर सब प्रकार जिनसा कि नहीं ये सार्कमस्टेल एडेन्स हो सीसी भी कैमेरा एक्स कलेक्टर मनीष अग्रवाल घरे लगि तार जो फुटेज सब तार फुटेज सब लुचा जा लुचा जाए थी ना, ये ये प्रकार भी नजर अच्छी ये केस रे किंतु कोर्ट कग्निजे को अटके अटकैक रखि सरकार सांसन को प्रसिक्यूशन सीआरपीसी रो धारा अच्छी आईन रहा बाट देखुवा ये सरकार निश्चित भावरे, को निश्चित भाव जवाब देवा पड़े ये भी सहित तो, भारतीय जनता पार्टी सब बड़े ये न्यायिक लड़े रे, ये संग्राम रे आम समस्ते अचु रहीबू